ଭାଇରସ କନ୍ସର୍ନ ବୋଲିକି ତାର ଯେଉଁ ଷ୍ଟଡି ଗୁଡ଼ା କରାଗଲା ସେ ଅନୁସାରେ ଗଲା। ଏଇ ଯେଉଁ ଦେଓଗଡ଼ରେ ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା ସେ ଲୋକର ସାମ୍ପଲ ଯଦି ଦେଖିବେ ତୁମକୁ ଯାହା କହିଲି ଏପ୍ରିଲରେ ଆସିଥିଲା, ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ILS ଯେଉଁ 600-700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ତା ଛଡ଼ା ଆମେ ଆପଣମାନେ ଜାଣିଥିବେ ଓଡ଼ିଶା ଆମେ ILS ଝାଡ଼ଖଣ୍ଡ ଛତିଶଗଡ଼ ଆଉ ବିହାରର ବି ସାମ୍ପଲ ଆମେ ସିକ୍ୱେନ୍ସିଂ କରୁଛୁ। ତେଣୁ ଏଇ ଯେତେ ଆଜି ପର୍ଯ୍ୟନ୍ତ ଆମର 3,000-3,500 ସାମ୍ପଲ ଆମେ ସିକ୍ୱେନ୍ସ କରୁଛୁ ILS ଓଡ଼ିଶା ଝାଡ଼ଖଣ୍ଡ ଛତିଶଗଡ଼ ବିହାରର, ଆ ଭିତରେ ସବୁ ଯଦି ଆପଣ ମିଶେଇବେ କେବଳ ଗୋଟିଏ ମ୍ୟୁଟେସନ୍ ମିଳିଛି। ଆଉ ଯଦି ଏଇଟା ମ୍ୟୁଟେସନ୍ଟା ଯଦି ସାଂଘାତିକ ହେଇଥାନ୍ତା ତାହେଲେ ଏତେବେଳେ ପର୍ଯ୍ୟନ୍ତ ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ ଯଦି ହେଇଥାନ୍ତା ତାହେଲେ ଏତେବେଳେ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼େ ଭ୍ୟାରିଏଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼େ ଭ୍ୟାରିଏଣ୍ଟ ମିଳିଯାଇଥାନ୍ତା। ତେଣୁ ଯେହେତୁ ଆମକୁ ସେ ଭ୍ୟାରିଏଣ୍ଟର ଆଉ କୌଣସି ସାମ୍ପୁଲରେ ମିଳିନି ଏପର୍ଯ୍ୟନ୍ତ ମାନେ 2 ମାସ ଭିତରେ, ତା ଅର୍ଥ ଏଇଟା ଏଇଟା ସେତେ ସ୍ପ୍ରେଡ୍ କରିନି କିମ୍ବା କରିବାର ସମ୍ଭାବନା ଅଛି କ'ଣ ସେଇଟା ଭବିଷ୍ୟତ ଜଣାପଡ଼ିବ। ତେଣୁ ଆଜିର ଯଦି ଆପଣ ଡାଟା ଦେଖିବେ ଆଜି ପର୍ଯ୍ୟନ୍ତ ସିଚୁଏସନ୍ ଯଦି ଦେଖିବେ, ତେଣୁ ଆମକୁ ଅନ୍ନେସେସରିଲି ଏ ବିଷୟରେ କନ୍ସର୍ନ ହେବାର ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ। ତଥାପି ଆପଣମାନେ ଯାହା ଜାଣିଛନ୍ତି ଭାଇରସଟା, ଏଇ ଯେଉଁ ଭାଇରସଟା ଲୋକରୁ ଲୋକଙ୍କୁ ମାଡ଼ୁଛି, ତେଣୁ ଆମେ ଯଦି ନିଜେ ସତର୍କ ନ ହେବା ତାହେଲେ ସେ ଯେକୌଣସି ଭାରିଆଣ୍ଟ ହେଉ କି ଭାରିଆଣ୍ଟ ନ ହେଉ ସେଇଟା ଆମ ଉପରେ ସ୍ପ୍ରେଡ୍ କରିବ। ସାର୍, ଏଇ ଯେଉଁ ଡେଲ୍ଟା ପ୍ଲସ୍ ଟୀକା କାମ ଦେବନି, ଇଏ ସିଙ୍ଗିଲ୍ ଡୋଜ୍ ଟୀକା ନେଇଥିଲେ ସ୍ୱାସ୍ଥ୍ୟ ବିଭାଗ କହୁଛି, ସିଙ୍ଗିଲ୍ ଡୋଜ୍ ଟୀକା ନେଇଥିଲେ March 30 ଏପ୍ରିଲ ମାସରେ ପଜିଟିଭ୍ ହେଲା, ସେଇଥିପାଇଁ ବହୁତ ଲକ୍ଷଣ ଦେଖାଦେଲା ନାହିଁ, ଟୀକା ବର୍ତ୍ତମାନ ପ୍ରଭାବ ରହିଛି ନାହିଁ? ଟୀକାର ତ ପ୍ରଭାବ ଅଛି, ଆପଣ ଯଦି ଦେଖିବେ ମାନେ ମୁଁ ଅନ୍ୟମାନଙ୍କ କଥା କହୁନି, ଯଦି ଆମର ILS ଆମର ଗୋଟେ ଟେଷ୍ଟିଂ ସେଣ୍ଟର ଅଛି ଆମେ ଯଦି ସେଇଥିରୁ ଦେଖିବୁ ତା ଭିତରେ ଆମର ଯେଉଁମାନେ ଭ୍ୟାକ୍ସିନ୍ ନେଇଥିଲେ ତା ଦ୍ୱାରା 10-12 ଜଣ ପଜିଟିଭ୍ ଆସିଥିଲେ, କିନ୍ତୁ ଜଣକୁ ଛାଡ଼ିଦେଲେ ଆଉ କାହାରିକି ହସ୍ପିଟାଲାଇଜେସନ୍ ହେବାକୁ ଦରକାର ପଡ଼ିଲାନି, କିମ୍ବା ତା ଦେହରୁ 75% 8-10 ଜଣଙ୍କ ଲୋକଙ୍କ ଭିତରେ କୌଣସି ସିମ୍ପଟମ୍ ବି ନଥିଲା। ତେଣୁ ଏଇ ମାନେ ସେଇ ସିଚୁଏସନ୍ଟା ଦେଖାଯାଉଛି ଟୋଟାଲ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ତେଣୁ ସେଥିରୁ ଆପଣ କହିପାରିବେ ଯେ ଭ୍ୟାକ୍ସିନ୍ ନେଲେ ଯେଉଁ ଆମର କ'ଣ ସିରିୟସ୍ନେସ୍ଟା କମ୍ ହୋଇଯାଉଛି, ଯେମିତି ଏମ୍ସର ଯେଉଁ ଷ୍ଟଡି ଥିଲା ଯେଉଁଥିରେ ସେମାନେ କହୁଥିଲେ 75% ଲୋକଙ୍କ ଭିତରେ କୌଣସି ସିମ୍ପଟମ୍ ଆସୁନି, ଆଉ ଅତି କମ୍ରେ ଓନ୍ଲି 3% ଲୋକଙ୍କୁ ଭେଣ୍ଟିଲେଟର ଦରକାର ପଡ଼ୁଛି। ତେଣୁ ଡେଫିନାଇଟଲି ଯେଉଁ ଭ୍ୟାକ୍ସିନ୍ର ଉପଲବ୍ଧତା ଅଛି, ତେଣୁ ଆମେ ଯେଉଁ ସମସ୍ତେ କହୁଛନ୍ତି ଗୋଟେ ହେଲା ସୋସିଆଲ ମାନେ ଯେଉଁ ଆମର କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଭ୍ୟାକ୍ସିନେସନ୍, ଏଇ ଦୁଇଟା ଉପରେ ଆମ ହାତରେ ଅଛି, ତେଣୁ ଆମେ ସେଇଟାକୁ ବେଶୀ ପ୍ରାୟୋରିଟି ଦେବା। ଭାଇରସର ମ୍ୟୁଟେସନ୍ ତ ଆମ ହାତରେ ନାହିଁ, ଭାଇରସ୍ ତ ମ୍ୟୁଟେସନ୍ କରିବ, ତେଣୁ ସେଇଟାକୁ ମାନେ ଆମ ଯେତିକି କରିପାରିବା, କାରଣ ଆମେ ସମସ୍ତେ ଜାଣିଛନ୍ତି ଏ ଭାଇରସଟା ଲୋକଙ୍କ ଠାରୁ ଲୋକଙ୍କ ପର୍ଯ୍ୟନ୍ତ ଯାଏ। ଡେଲ୍ଟା ଭାଇରସଟା ତ ଆମର ଓଡ଼ିଶା ମାନେ ଇଣ୍ଡିଆର ଏପର୍ଯ୍ୟନ୍ତ ଅଲମୋଷ୍ଟ 85% ଭାଇରସ ଡେଲ୍ଟା ଭାଇରସ, କିନ୍ତୁ ଏଇଟା ଯେଉଁଟା ହେଉଛି ଡେଲ୍ଟା ପ୍ଲସ୍ ମାନେ ସେ ଡେଲ୍ଟା ବ୍ୟାକ୍ଗ୍ରାଉଣ୍ଡରେ ଆଉ ଗୋଟେ ମ୍ୟୁଟେସନ୍ ହେଇଛି ଯେଉଁଟାକୁ ଆମେ ଡେଲ୍ଟା ପ୍ଲସ୍ କହୁଛୁ। ଯଦି ସେଟା ଏପର୍ଯ୍ୟନ୍ତ ମାନେ ଜୁନ୍ 1 ମାନେ ଜୁନ୍ ପର୍ଯ୍ୟନ୍ତ ମାନେ ଏଣ୍ଡ ଅଫ୍ ମେ June 1 ଭିତରେ ସେ ପର୍ଯ୍ୟନ୍ତ WHO ଏଟାକୁ ଭାଇରସ୍ ଅଫ୍ କନ୍ସର୍ନ କ୍ଲାସିଫାଏ କରିନଥିଲା, ସେଟାକୁ ସେତେବେଳେ ଆମେ କହୁଥିଲୁ ଭାଇରସ୍ ଅଫ୍ ଇଣ୍ଟରେଷ୍ଟ, ମାନେ ସେଇଟା ଆମକୁ ଷ୍ଟଡି କରିବାକୁ ପଡ଼ିବ। ତେଣୁ ଏ ବିଷୟରେ ଏବେ ଯେତେବେଳେ ଡେଲ୍ଟା ପ୍ଲସ୍ ଜଣାପଡ଼ିଲାଣି, ଆମର ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ତା'ର କଲଚର କରିକି ତା'ର ସେ ଭାଇରସ୍ର କଲଚର କରି ତାକୁ ଆଉ ଥରେ ପୁଣି ଡିଟେଲ୍ ଷ୍ଟଡି କରାଯିବ କ'ଣ ହେଉଛି। ଆଉ ତାପରେ ଯଦି ଦେଖିବେ ଆପଣ ଯେଉଁ ଟାଇପ୍ର ଯେଉଁ 48 ଷ୍ଟ୍ରେନ୍ ହେଇଛି ମହାରାଷ୍ଟ୍ରକୁ ଛାଡ଼ିଦେଲେ, ଅନ୍ୟ ସବୁ ଷ୍ଟେଟ୍ରେ କେଉଁଠି କାମ ହଁ ଗୋଟେ ଦୁଇଟା ଆସୁଛି, ମହାରାଷ୍ଟ୍ରରେ ପୁଣି ସେଟା ବି ପୁଣି ରତ୍ନଗିରି କୋତରା 2-3 ଡିଷ୍ଟ୍ରିକ୍ଟରେ ଲୋକେସନ୍ ଅଛି, ତେଣୁ ଏଇଟା ଏପର୍ଯ୍ୟନ୍ତ ସ୍ପ୍ରେଡ୍ ହେଇନି। ଆମେ ଯଦି ସ୍ପ୍ରେଡ୍ ହେବାର ଥାଆନ୍ତା ଯେଉଁ ଫାର୍ଷ୍ଟ ଡିଟେକ୍ସନ୍ ହେଇଥିଲା April 2 ତାହେଲେ ଏପର୍ଯ୍ୟନ୍ତ ତ ପୁରା ସ୍ପ୍ରେଡ୍ ହେଇଯାଇଛି। ଶୁଣନ୍ତୁ, ଏଇଟା ହେଉଛି ମୁଁ ଆପଣ କହିଲେ ଏଇଟା ହେଉଛି ରିଟ୍ରୋସ୍ପେକ୍ଟିଭ୍ ଜିନୋମ୍ ସିକ୍ୱେନ୍ସ, ମାନେ ଏଇଟା ଆମେ ପ୍ରସ୍ପେକ୍ଟିଭ୍ କରୁନୁ କି ଆଜି ଦିନରେ କ'ଣ ହେଲା ତାଙ୍କୁ ସିକ୍ୱେନ୍ସ କରୁଛୁ। ଏଇଗୁଡ଼ା ଯେଉଁମାନେ ଗତ ମାସରେ ଯେଉଁମାନେ ପଜିଟିଭ୍ ହେଇଛନ୍ତି ତାଙ୍କର 5% ସାମ୍ପଲ୍ ନେଇକି ଆମେ ସିକ୍ୱେନ୍ସ କରୁଛୁ, ଏଇଟା କେବଳ ଦେବଗଡ଼ ନୁହେଁ, ଆମର ଟୋଟାଲ ରାଜ୍ୟରେ ଯେଉଁ ଆଗରୁ ଆମର ଟେଷ୍ଟିଂ ହେଉଛି ସେମାନେ ସବୁ ରିଟ୍ରୋସ୍ପେକ୍ଟିଭ୍ ସାମ୍ପଲ୍ ପଠାଉଛନ୍ତି। ସରକାର 8 ଜିଲ୍ଲାକୁ 8 ରାଜ୍ୟକୁ ସତର୍କ କରାଇଛନ୍ତି, ସମସ୍ତ ରାଜ୍ୟ ସଜାଗ ରହିବା ପାଇଁ କହିଛନ୍ତି, ସମ୍ପୂର୍ଣ୍ଣ ଆଗକୁ ବଢ଼ିବା ପାଇଁ
देखो जेकोसी भाइरस म्यूटेसन हो तार चांस अच्छे संक्रमण हबार चान्स मानते जदि मैंने से प्रिकसन नवा कि जदि चान्स था आम कंट्रोल करटा नुहे कि जो मन कर जो देखिए जो डेल्टार पूर्व जो थी आपणकर 617-2, 617-1 and 3 आम 617 तीन टा म्यूटेंट था 617-1, 2 and 3 प्रथम 617.1 स्प्रेड करवा आरंभ कला तापर किसी दिन पर 0.2 आरंभ कला कि 0.3 कौन है ना 0.2 समस्त को ओवरटेक करनेला तेना तार इनफेक्टिविटी मैं तार इनफेक्टिविटी पॉसिबिलिटी डेल्टा 617.2 बेसी थी तेणु यहीटा भविष्य में देखा जा कि यहाँ कौन कर रिसर्च स्टडीज बहुत आरंभ हो गला कौन यही नुआ वेरिएंटर वायरस उपर कौन इंपैक्ट रहा एंटीबॉडी एंटीबॉडी लेवल कौन इंपैक्ट रहा से गुड़ाक सब स्टडी चलती आहरी बहुत एवं आहरी 18 आम आगु 10 जीनोम सिक्वेंसिंग सेंटर था देश में आउ 18 इंस्टीट्यूट को लेकिन पुणी जीनोम सिक्वेंसिंग नेटवर्क को बढ़ा जाऊँ केन्द्र सरकार के निर्देश अनुसार आमको जीनोम सिक्वेंसिंग आहरी बड़ करा पड़ो आ स्पेसीफिकली जो ILS ओडा रही आम भाजुजे ओडार आउ किसी बेसी सांपल नहीं कि आम तो सिक्वेंसिंग करके देखे जो तार कौ टाइप डिफरेंस आस तथा आप बुझे युवा सब रिट्रोस्पेक्टिव सांपल मुझे कहली से लोकर सांपल जो एप्रिल लास्ट कलेक्ट कराई सिक्वेंसिंग जो आप मे सेकेंड विक्रेला ता भितर 21 दिन पलिगला कौन सी कोविड पॉजिटिव लोक 14 दिन 15 दिन कि मैक्सिमम 20 दिन भितर ठीक हो जा सी जदि ए ठीक हो जाकर कंटाक्ट ट्रेसींग कौन करेंगे डेटल गोटे बार जी मैंने टोटाल ऑल ओवर इंडिया रे आमर एपर्यंत 46,000 सिक्वेन्सींग ता भितर 46 बाहर तम आदि परसेंटेज कैलकुलेसन करेंगे 0.01 मैंने हजार लोक जनकर से बाहर एंड से जोटा मुझे कहूँ से गोटे जगार बाहर नहीं कि गोटे लोकेसन बाहर नहीं जोटा कि आम कॉज ऑफ कंसर्न हम यहाँ मैंने जो कह महाराष्ट्र को छाड़ीदे अगर जितेटा स्टेट अच्छे कौट गोटे दुईटा मैक्सीम बाहर नहीं सहीटा मुझे पिकटा केमी हम तीन टा फैक्टर गथर आप जो कहते तीन टा फैक्टर उपर डिपेंड कर गोटे है लोकंर बिहेवियर जदि लोक मैंने न मानिकी मैंने जो कोविड अप्रोप्रिएट बिहेवियर न मानवे तेल से डेफिनेटली इनफेक्ट हे इनफेक्शन होबार चान्स अच्छी तेणु से अनुसार वायरस भी स्प्रेड कर तेणु ये जो लॉकडाउन पर जो लोक मैंने पूरा खोली जी कि मानवे नहीं ऑब्वियसली आम इनवाइट करवा कि वायरस को आस आमको आसिक इनफेक्ट कर द्वितीय है वैक्सीनेशन वैक्सीनेशन कले जहाँ जो डाटा कहल मुझे 75% लोकर हस्पिटाल जावाक दरकार पड़ूने बहुत मैंने से तृतीय है भाइरसर बिहेवियर कौन से आम हाथ में ना कि जो प्रथम दुईटा से आम हाथ अच्छे आम जिते शीघ्र वैक्सीनेसन कर लोक मान प्लस आम निजर बिहेवियर केमी रोचे जो थे कि आम करोना कंट्रोल कर तेणु जदि आम कर स्टडी आपंट से कौन कहि भी आम प्रॉपर वैक्सीनेशन अप्रोप्रिएट बिहेवियर होता डिसेंबर आड़ को पलि जदि आम डिसेंबर सुधा समस्त हो देन विल नॉट फेस दिस पर्टिकुलर प्रॉब्लम डाटा आम सब चली कलेक्शन हो नेक्स्ट वीक पुणी मीट अच्छे डिटेल मीट कर ठीक भाव कहीपर मैं सब मैंने केत के डिस्ट्रिक्ट डाटा आते डिस्ट्रिक्ट बाकी अच्छे मैंने डिटेल कर तेना नेक्स्ट वीक आम नेक्स्ट वीक मीट कलापर कहीदे ओडिशा आमर 1200 खंडे सांपल आनालीसीस आदि आप देखिए ओडिशा छत्तीसगढ़ झारखंड आ बिहार आम जोटा ये करूँ से आमर 3800 सांपल सिक्वेन्सींग सब गोटे है।